ମାଛ ତରକାରୀ ତ ଅନେକ ଥର ଖାଇଥିବେ, କିନ୍ତୁ ଏମିତି ସବୁଜ ଧନିଆର ସୁଗନ୍ଧରେ ଭରିଥିବା ଧନିଆ ମାଛ ତରକାରୀ କେବେ ଟ୍ରାଏ କରିଛନ୍ତି କି? ଥରେ ବନାଇଲେ ବାରମ୍ବାର ବନେଇବାକୁ ଇଚ୍ଛା ହେବ। ପ୍ରଥମେ ରୋହି ମାଛରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଏବଂ ସୋରିଷ ତେଲ ଦେଇ ଭଲ ଭାବରେ ମ୍ୟାରିନେଟ୍ କରି 15 ମିନିଟ୍ ପାଇଁ ରଖିଦିଅନ୍ତୁ। ଏବେ ମିକ୍ସିରେ ତାଜା ଧନିଆ ପତ୍ର, ଟମାଟୋ, କଞ୍ଚାଲଙ୍କା, ଅଦା, ରସୁଣ ଏବଂ ଗୋଲମରିଚ ଦେଇ ଏକଦମ ସ୍ମୁଥ୍ ପେଷ୍ଟ ତିଆରି କରିନିଅନ୍ତୁ। ଏହି ପେଷ୍ଟ ହିଁ ଏହି ତରକାରୀର ଅସଲ ଯାଦୁ। କଡ଼େଇରେ ତେଲ ଗରମ କରି ମ୍ୟାରିନେଟ୍ କରିଥିବା ମାଛକୁ ହାଲକା ସୁନେଲି ରଙ୍ଗ ହେବା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ସେହି କଡ଼େଇରେ ଆଉ ଟିକେ ତେଲ ଦେଇ ତେଜପତ୍ର, ଗୋଟା ଗରମ ମସଲା, କଳା ଜିରା, ଶୁଖିଲା ଲଙ୍କା ଏବଂ କଟା ପିଆଜ ପକାଇ ପିଆଜକୁ ହାଲକା ସୁନେଲି ରଙ୍ଗ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଏବେ ପ୍ରସ୍ତୁତ କରିଥିବା ଧନିଆ ମସଲା ପେଷ୍ଟ ପକାଇ ତେଲ ଉପରକୁ ଆସିବା ପର୍ଯ୍ୟନ୍ତ ଭଲ ଭାବରେ କଷନ୍ତୁ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ଆବଶ୍ୟକ ଅନୁସାରେ ପାଣି ଦେଇ ଫୁଟିବାକୁ ଦିଅନ୍ତୁ। ପାଣି ଫୁଟିଲେ ଭଜା ମାଛ ଗୁଡ଼ିକୁ ପକାଇ ଘୋଡ଼ାଇ ଦିଅନ୍ତୁ। କିଛି ସମୟ ପରେ ଝୋଳ ଗାଢ଼ା ହୋଇ ଆସିଲେ ପ୍ରସ୍ତୁତ ହୋଇଗଲା ସୁଗନ୍ଧିତ ଓ ସ୍ୱାଦିଷ୍ଟ ଧନିଆ ମାଛ ତରକାରୀ।